ଗାଁ ଲୋକେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗାଁ ଲୋକେ 10 କିଲୋମିଟର କୁଣ୍ଡରେ ବୁହା ହେଲେ ରୋଗୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ଅନ୍ତର୍ଗତ ଗାଜଲବାଡି ପଞ୍ଚାୟତ ନିକଟସ୍ଥ ପାଜିବରା ଏବଂ ବାଜିରିମା ଗାଁରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପୁରିଗଲେ ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ପାଜିବର ଏବଂ ବାଜିରିମା ଗ୍ରାମବାସୀ। ଏହି ଦୁଇ ଗାଁରେ ପ୍ରାୟ 50 ଘର 300 ଲୋକ ବସବାସ କରନ୍ତି। କିନ୍ତୁ ଗାଁର ମୁଖ୍ୟ ସମସ୍ୟା କହିଲେ ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ ସମସ୍ୟା। ପାଜିବରା ଏବଂ ବାଜିରିମା ଗାଁଠାରୁ ମୁଖ୍ୟ ରାସ୍ତାକୁ 10 କିଲୋମିଟର ଚାଲିଲେ ଯାଇ ଆମ୍ବୁଲାନ୍ସ ସେବା କିମ୍ବା ବସ୍ ସେବା ମିଳିଥାଏ। ରୋଗୀକୁ ନେବା ଆଣିବାରେ କୁଣ୍ଡି ହିଁ ସାହା ଭରସା ହୋଇଥାଏ। ଏହି ସମସ୍ୟା ସରକାରୀ ବେସରକାରୀ ବାବୁଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀଙ୍କୁ ଅଭିଯୋଗ କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ସରପଞ୍ଚ, ବିଡିଓ ଏବଂ କଲେକ୍ଟରଙ୍କୁ ଦାବିପତ୍ର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଦେଖିବାକୁ ମିଳିଛି। ବିକାଶ ଖୋଜୁଛି ଦୁର୍ଗମ ଅଞ୍ଚଳ। ସ୍ୱାଧୀନତାର ଦୀର୍ଘ ବର୍ଷ ପୁରିଗଲେ ମଧ୍ୟ କୌଣସି ସରକାରଙ୍କର ସୁବିଧା ନଥିବା ଦେଖିବାକୁ ମିଳିଛି। ଏଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ି ରହୁଥିବା ଲୋକମାନଙ୍କ ପାଖକୁ ଆମ ବଡ଼ ଖବର ଟିମ୍ ଆଜି ପହଞ୍ଚିଛି ଯେ ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସମସ୍ୟା ରହିଛି। କ'ଣ କହିବେ ଆଜ୍ଞା, ଆପଣଙ୍କର ସମସ୍ୟା ମୁଖ୍ୟ ଦାବି ଯେଉଁ ରହିଛି କ'ଣ କହିବେ, ଏ ଉପରେ ଆପଣ କ'ଣ କହିବେ? ବଡ଼ ଖବରକୁ ସ୍ୱାଗତ କରୁଛୁ। ଆଜ୍ଞା, ମୁଁ କହିବା ପାଇଁ ଏହା ଚାହେଁ ଯେ ଆମର ପ୍ରଥମ ବିଷୟ ହେଲା ଆମର ରାସ୍ତା। ଆମର ନିହାତି ଆବଶ୍ୟକ ଆମର ରାସ୍ତା, ଯେହେତୁ ଆମେ ରୋଗୀଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ନେବା ଆଣିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆଉ ଭୁଇଁକି ନେଉଛୁ, ଏଇ କୁଣ୍ଡିରେ ଆମେ ଭୁଇଁକି ନେଉଛୁ। ତେଣୁକରି ଆମକୁ ପ୍ରଥମ ବିଷୟ ହେଲା ଆମର ରାସ୍ତା ନିହାତି। ଯଦି ବା ସରକାର, ଆମେ ବିଡ଼ିଓଙ୍କୁ, ତହସିଲଦାରକୁ, ଏମ୍ଏଲ୍କୁ ମଧ୍ୟ ଜଣେଇଛୁ, ସରପଞ୍ଚକୁ ମଧ୍ୟ ଜଣେଇଛୁ ବାରବାର। ସେ ମଧ୍ୟ କହିଥିଲେ ପ୍ରଥମ ବିଷୟରେ ପ୍ରଥମ ପର୍ଯ୍ୟାୟରେ ତମର ରାସ୍ତା ହବ ବୋଲି ଗଲା ଯୋଜନାରେ, କିନ୍ତୁ ଏ ପର୍ଯ୍ୟନ୍ତ ଆମର କିଛି କୌଣସି ପଦକ୍ଷେପ ନାହିଁ। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆମକୁ ଯଦି ରାସ୍ତା ନିହାତି, ଆମକୁ ରାସ୍ତା ଯଦି ରହିଛି। ଆଜି ଆମ ସହିତ ଏବେ ଆଉ ଜଣେ ବି ଅଛନ୍ତି, ତାଙ୍କଠାରୁ ମୁଁ ମଧ୍ୟ ପ୍ରତିକ୍ରିୟା ନେବେ ଯେ ଆପଣ କ'ଣ କହିବେ ଆଜ୍ଞା ଏ ସମସ୍ୟା ନେଇକି? ଦେଖନ୍ତୁ ସାର୍, ପ୍ରଥମ ସମସ୍ୟା ଆମର ରାସ୍ତା। ରାସ୍ତା ବହୁତ ଅସୁବିଧା ଯୋଗୁଁ ଆମେ କୌଣସି ରୋଗକୁ କାହାକୁ କି ଆମେ ଭୂଇଁବାକୁ ନେଇ ପାରୁନୁ କି କୌଣସି। ଦେଖନ୍ତୁ, ଏବେ ରାସ୍ତା ଆମର ବାପା ମା ଅମଳରୁ ପ୍ରାୟ 60 70 ବର୍ଷ ହେଲାଣି ରାସ୍ତା ଟୋଟାଲ ନାହିଁ। ଫଳରେ ଆମେ କୌଣସି, ଦେଖନ୍ତୁ ସାର୍, ଏ ରୋଗୀକୁ ଆମେ ରାସ୍ତାରେ ଭୂଇଁକି ନେଲା ସମୟରେ ସେ ଅଧା ବାଟରୁ ବି ମରିଯାଇପାରେ। ସରକାର କୌଣସି ଏହାର ପଦକ୍ଷେପ ନେଉନାହାନ୍ତି। କହୁଛନ୍ତି ବାରମ୍ବାର, ପ୍ରତ୍ୟେକ ଇଲେକ୍ସନରେ, ପ୍ରତ୍ୟେକ ଇଲେକ୍ସନରେ କହୁଛନ୍ତି ସାର୍ ଆମେ ରାସ୍ତା ପ୍ରଥମ କରିଦେବୁ ଆଉ ପିଇବା ପାଣି ସୁବିଧା ଦେବୁ, ଖାଲି କହି କହି କହୁଛନ୍ତି, କିନ୍ତୁ କୌଣସି କିଛି କରିପାରୁନାହାନ୍ତି। ଆଉ ଏ ବର୍ଷ ଆଗାମୀ ଇଲେକ୍ସନ ଅଛି, ଏଣୁ ଆମେ ଭୋଟ ବର୍ଜନ କରିବାକୁ ବହୁତ ଇଚ୍ଛା କରୁଛୁ ଆଉ କରିବୁ ହିଁ କରିବୁ। ଆଉ ଯେତେ ଦାବି କଲେ ବି କୌଣସି ଆମ ସରକାର ଆମ ପ୍ରତି ପଦକ୍ଷେପ ନେଉନାହାନ୍ତି। ମୋର ନାଁ ହେଉଛି ସନ୍ତୋଷିନୀ ପ୍ରଧାନ। ଆଜ୍ଞା ଦେଖନ୍ତୁ, ଆମର ତ ଇଆଡ଼େ ରାସ୍ତା ବି ନାହିଁ ଆଉ ଜରନରରେ ଆମେ ଭୁଇଁକି ନେଉଛୁ। ଦେଖନ୍ତୁ, ଏଠି କୁଣ୍ଡିରେ ଭୁଇଁକି ନେଉଛୁ ଆମେ। ଦେଖନ୍ତୁ, ଆମର କିଛି ବି ନାହିଁ, ପଦକ୍ଷେପ ନେଉନାହାନ୍ତି ସରକାର। ସେଥିପାଇଁ ଆମେ ସରକାରକୁ ଜଣାଉଛୁ ଯେ ଏଇଟା ରାସ୍ତା ଟିକେ ଭଲ କରିଦେଲେ ଭଲ ହୁଅନ୍ତା ବୋଲିକି ଆମେ ଜଣାଉଛୁ। ରାସ୍ତା ବି ହେଉନାହିଁ ଏଠି, ଅଙ୍ଗନବାଡ଼ି ନାହିଁ ଏଇଠି। ପିଲାମାନଙ୍କୁ ଛତୁଆ ପାଇବାକୁ, ଅଣ୍ଡା ପାଇବାକୁ ଆମକୁ ବହୁତ କଷ୍ଟ ଲାଗୁଛି। ଆପଣ ଏ ଛୋଟ ପିଲାମାନଙ୍କ ପାଇଁ ଅଣ୍ଡା ଛତୁଆ ଆଣିବା ପାଇଁ କୋଉଠିକି ଯାଉଛନ୍ତି? କେତେ ଦୂର ଯାଉଛନ୍ତି? ଆମେ ଇଆଡ଼େ ଗାଜଲବାଡ଼ି ଯାଉଛୁ ଆଜ୍ଞା, 30 କିଲୋମିଟର ହବ। ଏତେ ଦୂରକୁ ହାତୀ। ଆଚ୍ଛା, ରାସ୍ତା ତ ନାହିଁ, ଆପଣ କେମିତି ଯାଉଛନ୍ତି? କୋଉଠି କେମିତି ଯାଉଛନ୍ତି? ଚାଲି ଚାଲି ଯାଉଛୁ ଆଜ୍ଞା, ବେଶୀ ଦୂର ରହୁଛି। ହାତୀ ଯାକ ଜଙ୍ଗଲରେ ଅଛନ୍ତି, ଆମକୁ ଯିବାକୁ ବି ଡର ମାଡ଼ୁଛି। ସେଥିପାଇଁ ବହୁତ ଦୂରକୁ ଯିବାକୁ ଆମକୁ ଅସୁବିଧା ଲାଗୁଛି, ଗାଡ଼ି ଗୁଡ଼ା ନାହିଁ। ଏବେ ବର୍ତ୍ତମାନ ସରକାରକୁ କ'ଣ କହିବ? ବୁଟ ବର୍ଜନ କରିଦେବୁ, ଆମେ ସମସ୍ତେ ଏକତ୍ର ହେଇକି ଅଛୁ ଆଜ୍ଞା।